ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ଭେଜ୍ ବିରିୟାନୀ। ଏହା ରେଷ୍ଟୁରାଣ୍ଟରୁ ବି ଆହୁରି ବହୁତ ସ୍ୱାଦିଷ୍ଟ। ଘରେ କେମିତି ବନେଇବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦେବେ ଏବେ, ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ବିରିୟାନୀ ଚାଉଳ ବା ବାସୁମତି ଚାଉଳ, ଲମ୍ବା ଲମ୍ବା ଚାଉଳ ମୁଁ ନେଇଛି। 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିଦେବା ପାଣିରେ। ଆଉ କିଛି ପରିବାକୁ କାଟି ନେଇଛି, ଫୁଲକୋବି, ଗାଜର, ବିନ୍ସ ଆଉ ଆଳୁ। ଏହାକୁ ଏପରି ଲମ୍ବା ଲମ୍ବା ପିସ୍ କରି କାଟି ନିଅନ୍ତୁ, ବା ଆପଣଙ୍କୁ ଯେକୌଣସି ସେପ୍ର ପସନ୍ଦ ସେଇଭଳିଆ ଆପଣ ପରିବା ଗୁଡ଼ିକୁ କାଟି ନିଅନ୍ତୁ। ତେବେ ଚାଲନ୍ତୁ କଡ଼େଇ ଗୋଟିଏ ଗରମ କରିନେବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଆପଣ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଘିଅର ଫ୍ଲେଭର ବହୁତ ହି ଭଲ ଲାଗିଥାଏ। ତ ମୁଁ ଏଠି 2 ଚାମଚ ଘିଅ ବ୍ୟବହାର କରୁଛି। ଘିଅ ଗରମ ହୋଇସାରିଲା ପରେ ସେଥିରେ ଆମେ ଜିରା ପକାଇଦେବା 1/2 ଟେବୁଲ୍ସ୍ପୁନ୍। ଜିରା ଗୁଡ଼ିକ ଫୁଟି ସାରିଲା ପରେ ଆମେ ଶୁଖା ମସଲାକୁ ପକେଇ ନେବା। ଦୁଇଟି ତେଜପତ୍ର, ଗୋଟେ ଚକ୍ରି ଫୁଲ, ଗୋଲମରିଚ 1 ଟେବୁଲ୍ସ୍ପୁନ୍, ଗୁଜୁରାତି 4ରୁ 5ଟି ନେଇଛି, ଆଉ ଡାଲଚିନି 2 ଇଞ୍ଚ ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି। ସବୁ ଶୁଖା ମସଲା ଗୁଡ଼ିକୁ ଏପରି ତେଲ ଟିକେ ଭାଜି ନେବା, ଯାହାଫଳରେ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏହାକୁ ତେଲରେ ଏପରି ବା ଘିଅରେ ଏପରି ଭାଜି ନେବା। କିଛି କାଜୁକୁ ଫାଳ କରିକି ତାକୁ ବି ମଧ୍ୟ ଏଥିରେ ଭାଜି ନେବା। ଫ୍ରେଣ୍ଡସ୍, କାଜୁ ଏଠି ଅପ୍ସନାଲ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏହାକୁ ପକାନ୍ତୁ, ଏହା ବହୁତ ହି ଭଲ ଲାଗିଥାଏ ବିରିୟାନିରେ। ତାପରେ ଆମେ 2ଟି କଟା ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ତାକୁ ପକେଇ ନେବା, ଆଉ ତେଲରେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏହାପରେ ଆମେ 1 ଟେବୁଲ୍ସ୍ପୁନ୍ ଅଦା ରସୁଣର ପେଷ୍ଟ ପକେଇବା। ଏହାକୁ ମଧ୍ୟ ଏପରି ଘିଅରେ ଟିକେ ଭାଜି ନେବା ତାର କଞ୍ଚା ବାସ୍ନା ଯିବା ପାଇଁ। ଏହାପରେ ଆମେ ସବୁ ଭେଜିଟେବଲ୍ସ ଗୁଡ଼ିକୁ ପକାଇ ନେବା, ଆଉ ଘିଅରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା, ଯେପରି ତାର କଞ୍ଚା ଫ୍ଲେଭର ପଳେଇବ। ଆପଣ ଏହାକୁ ଷ୍ଟିମ୍ କରିକି ବା ସିଝେଇକି ବି ବ୍ୟବହାର କରିପାରିବେ। ଆଉ ସବୁ ପରିବା ଗୁଡ଼ିକୁ ତେଲରେ ମଧ୍ୟ ଛାଣିକି ପକେଇ ପାରିବେ। ଏହାପରେ ଆମେ 1 ଟେବୁଲ୍ସ୍ପୁନ୍ ପକେଇବା ହଳଦୀ ପାଉଡର, 1 ଟେବୁଲ୍ସ୍ପୁନ୍ ରେଡ୍ ଚିଲି ପାଉଡର, କାଶ୍ମୀରୀ ରେଡ୍ ଚିଲି ପାଉଡର ମୁଁ ଏଠି ପକେଇଛି, ଧନିଆ ପାଉଡର 1 ଟେବୁଲ୍ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକେଇବା, ପରିବା ଅନୁଯାୟୀ ଆମେ ଲୁଣ ପକେଇବା ଏଠି, ଆଉ କିଛି ଧନିଆ ପତ୍ରକୁ ପକେଇବା, ବିରିୟାନି ମସଲା 2 ଚାମଚ ପକେଇବା। ଫ୍ରେଣ୍ଡସ୍, ଏଇଟା ହୋମମେଡ୍ ବିରିୟାନି ମସଲା, ଆପଣ ଯଦି ଏହାର ଲିଙ୍କ ଉପରେ ଦେଖିପାରିବେ। ସବୁ ମସଲା ଗୁଡ଼ିକୁ ଏପରି ଘିଅରେ ଟିକେ ସମୟ ଭାଜି ନେବା, 2ରୁ 3 ମିନିଟ୍ ଟିକେ ଭାଜି ନେଲା ପରେ ତାର କଞ୍ଚା ମସଲା ଯିବା ପାଇଁ ଆମେ ଭାଜି ନେବା, ଆଉ ପୋଡ଼ି ନଯିବା ପାଇଁ ସେଥିରେ ପାଣି ଟିକେ ଦେଇଦେବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା, ଆଉ 1ଟେ ଟମାଟୋକୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକେଇବା। ଏହାପରେ ଆମେ 1ଢାଙ୍କୁଣୀ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା, ଯେପରି ପରିବା ଗୁଡ଼ିକ ସିଝିଯିବ। 5 ମିନିଟ୍ ପରେ ଢାଙ୍କୁଣା କାଢିକି ଚେକ୍ କରିନେବା ଆମେ ପରିବା ଗୁଡ଼ିକ ସିଝିଗଲାଣି କି ନାହିଁ। ଦେଖନ୍ତୁ ଏପରି ଆଳୁ ଗୁଡ଼ିକ
70% হয়ে যাইছে আউ টিকে বাকি আছে দয়াকু গ্যাস ফ্লেম কু বন্ধ কর দবা এপরে আমি ঠান্ডা বা পেন ছাড় দবা ঠান্ডা হয়ে সারলা পরে গোটে কপ দহি দে দবা আউ ফ্রোজেন গ্রিন মটর দে দবা দহি গুড়ি কু গোলাই নবা ফ্রেন্ডস গরম রে দহি বিলকুল বি ঢালিবে নি নালে দহি ফাটি যাই পারে বা ছেনা ছিড়ি যাই পারে ঠান্ডা হয়ে সারলা পরে আমি দহি কু পকাই গোলাই নবা আউ ইয়া পরে আমি পনির কিউবস গুড়ি কু পকাই নবা ফ্রেন্ডস আপনি এটি যে কোনসি পরিবা ব্যবহার করে পারিবে তো পনির কু মধ্য এপরি গোলাই নবা ফ্রেন্ডস এই এই প্রসেস মো ঠান্ডারে করুছি এখন গ্যাস বিলকুল বি লাগিনি এপরে আমি ভাত করে নবা সেপাই গোটে টসলারে পানি গরম করে নবা আর তেজপত্র ডালচিনি গুজরাটি আর গোলমরিচ কু পকাই নবা এফলরে চাউলর বাসনা বহুত ভালো টেস্ট আসে আউ ন চিপকিবা পাই একাঠি ন হবা পাই গোটি গোটি চাউল রহিবা পাই আমি গোটি টেবিল স্পুন ঘি দেই দবা পানি ভালো ভাবে ফুটি সারা পরে আমি চাউল ভিজা হইতিবা চাউল কু পকাইবা ଏହାକୁ 70% ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା ବା ଭାତ 70% ହେବା ପାଇଁ ଛାଡ଼ିଦେବା ଏହାପରେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍ ଚାଉଳ ଭଲ ଭାବରେ କୁକ୍ ହେଇସାରିଲାଣି 70% ହେଇଛି ଆଉ 30% ବାକି ଅଛି ଏହାକୁ ଏବେ ପାଣିରୁ ଛାଣି ନେବା ଆଉ 2 ପିଞ୍ଚ ଲୁଣ ପକାଇଦେବା ଯେମିତି ଭଲ ଟେଷ୍ଟ ଆସିବ ପାଣିରୁ ଛାଣି ସାରିଲା ପରେ ଆମେ ଗୋଟେ ପ୍ରେସର କୁକର୍ରେ ଆମେ ତାକୁ ସଜାଇ ନେବା ଗୋଟେ ଟେବୁଲ ସ୍ପୁନ୍ ଘିଅ ଦେଇଦେବା ଆଉ ଭେଜିଟେବଲ୍ସକୁ ସ୍ପ୍ରେଡ୍ କରିନେବା ଚାରିଆଡ଼େ ଏହାପରେ ଆମେ ଛଣା ହେଇଥିବା ଭାତକୁ ଦେଇଦେବା ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଭାତକୁ ଛାଣିକି ରଖିଦେଇଥିଲି ଗୋଟେ ଜାଗାରେ ତାକୁ ଏବେ ଏପରି ସ୍ପ୍ରେଡ୍ କରିନେବା ଏହିପରି ଚାରିଆଡ଼େ ଗୋଟେ ଲେୟର୍ ବାଇ ଲେୟର୍ ଆମେ ଦେଇକି ଆମେ ବନେଇବା ଏହାପରେ ପୁଣି ଥରେ ଆମେ ଭେଜିଟେବଲ୍ସ ଗୁଡ଼ିକୁ ଦେଇଦେବା ଭେଜିଟେବଲ୍ସ ଉପରେ ଛଣା ପିଆଜକୁ ପକାଇବା ଫ୍ରେଣ୍ଡସ୍ ମୁଁ ପିଆଜ ଗୁଡ଼ିକୁ ତେଲରେ ଛାଣି ନେଇଥିଲି ଭଲ ଭାବରେ ତାକୁ ପକାଇବା ଆଉ କିଛି ପୁଦିନା ପତ୍ରକୁ ପକାଇବା ଏହାପରେ ପୁଣି ଥରେ ଚାଉଳକୁ ପକାଇବା ଫ୍ରେଣ୍ଡସ୍ ଏଠି ମୁଁ କେଶର ଆଉ ପାଣିକୁ ବତୁରେଇକି ରଖିଦେଇଥିଲି ତାକୁ ପକାଇ ନେବା ଆଉ ଏହାପରେ ପୁଣି ଥରେ ଚାଉଳକୁ ଗୋଟେ ଲେୟର୍ ଦେଇଦେବା ଏହିପରି ଆମେ ବିଛେଇକି ରଖିନେବା ଏହାପରେ ପୁଣି ଥରେ ଛଣା ପିଆଜକୁ ପକାଇବା ଫ୍ରେଣ୍ଡସ୍ ଛଣା ପିଆଜର ଟେଷ୍ଟ ଏଠି ବହୁତ ହି ଭଲ ଲାଗିଥାଏ ଆଉ ବିରିୟାନିରେ ଏହା ବହୁତ ହିଁ ଜରୁରୀ ଏହାକୁ ନିଶ୍ଚୟ ପକାଇବେ ଏହାପରେ ପୁଣି ଥରେ ପୁଦିନା ପତ୍ରକୁ ପକାଇବା ବା ଧନିଆ ପତ୍ରକୁ ପୁଣି ପକାଇବା ଆଉ କେଶର ଆଉ ପାଣିକୁ ଏହିପରି ଛିଞ୍ଚିକି ପକାଇବା ଆପଣ ଯଦି ଫୁଡ୍ କଲର୍ ବ୍ୟବହାର କରିବାକୁ ଚାହୁଁଛନ୍ତି ତାହେଲେ ବି ଏଠି କରିପାରିବେ ଆଉ ଏହାପରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା ଘିଅର ଫ୍ଲେଭର୍ ବିରିୟାନିରେ ବହୁତ ହି ଭଲ ଟେଷ୍ଟ ଆସିଥାଏ ଏହାକୁ ଲୋ ଫ୍ଲେମ୍ରେ ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଟି ଆସିବା ପାଇଁ ଦେବନି ଜଷ୍ଟ ଖାଲି ଷ୍ଟିମ୍ ଆସିବା ପାଇଁ ଛାଡ଼ିଦେବା 5-7 ମିନିଟ୍ ପରେ ଏହାର ଢାଙ୍କୁଣା କାଢି ନେବା ଆଉ ଚେକ୍ କରିନେବା ଦେଖନ୍ତୁ ଫ୍ରେଣ୍ଡସ୍ ଗୁଟି ଗୁଟିକି ହେଇକି ରହିଛି ବିରିୟାନୀ ଏହାକୁ ଗରମ ଗରମ ଆପଣ ରାଇତା ସହିତ ପରଷି ନିଅନ୍ତୁ ଆଉ ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ ରହୁଛି ନମସ୍କାର